विरती परे स्वागत से घरे साईती रखिछंती 77 प्रकारर गणेश छोटो गणेश ठरु आरंभ करी कारुकार्य भरा गणेश सेतिके नुहे से पत्थर गणेश काठर गणेश साबुन रे तयारी गणेश खडीर गणेश मार्बल गणेश प्रभुति को साईती रखिछंती तेबे एहा एक आश्चर्यर कथा होइ न पारे हेले आश्चर्यर कथा हेउछि एही गणेश मूर्ति से निजे तयारी करी सजाइछंती से हेउछंती खोर्धा जिला जटणीर एल ईश्वर राव आउ एक आश्चर्य कथा हेउछि से पेंसिल मुन उपर तयारी करिछंती गणेश मूर्ति एपरि सूक्ष्म कारुकार्य पई से सेही अंचल रे एक भिन्न शिल्पी भाबे बेस परिचित तांकर आउ एक विशेषत्व हेउछि से छोटो मुह बोतल भितरे मध्य से रखि परंती तांकर बड़ बड़ कारुकार्य एथर व्यक्तित्व रे देखिबा भिन्न कलार अनन्य शिल्पी एल ईश्वर राव काच बोतल भितरे रहिछंती गणेश जहाँ जे कही देखिबे से आश्चर्य हेबे कारण गणेश परी एक मूर्ति टिए बोतलर छोटिया मुह भितरे किपरि गला सेतिकि नुहे साबुन रु तयारी गणेश हेउ किंबा धातव गणेश भळि कि भळि प्राय 77 प्रकारर गणेश मूर्ति सजा होई रहिछि लागुछि सते जेपरि एहा एक गणेश संग्रहालय आउ एही परी कार्य जे करिछंती से हेउछंती खोर्धा जिला जटणी अंचलर एल ईश्वर राव से भिन्न भिन्न पदार्थरे मूर्ति करी ओडिशार कला जगतरे सृष्टि करिछंती एक नुआ उदाहरण କାମ ଟିକେ ଦେଖିବାକୁ ଆଶ୍ଚର୍ଯ୍ୟ ହେଉଛନ୍ତି ଲୋକ ମାନେ ସେଇଟା କାମ ବହୁତ ପେସେନ୍ସ ଦେଇ କାମ କରିବାକୁ ପଡ଼ିବ ସେଇଟା କିଛି ନାହିଁ କେବଳ ଏଇ ଗୋଟିଏ କାଟିରେ କାମ ହୁଏ ୟାକୁ ୟାକା ବେନ୍ ସିଧା ସବୁ ଏ ଗୋଟିଏ ତାରରେ କାମ ହୁଏ ସବୁ ଛୋଟ ଛୋଟ ପିସ୍ଟା ଆଗେ କାମ କରିକି ତାକୁ ପିସ୍ ପିସ୍ ଗୁଡ଼ା ବୋତଲ ଭିତରେ ଛଡ଼ା ହୁଏ ତାକୁ ଏଇ ଯେଉଁ ତାର ମାଧ୍ୟମରେ ଜଏଣ୍ଟ କରାଯାଏ ସମସ୍ତଙ୍କଠାରୁ ଅଲଗା କିଛି କରିବା ପାଇଁ ନିଷ୍ପତ୍ତି କଲେ ଈଶ୍ୱର ରାଓ ସେଥିପାଇଁ ସେ ସାବୁନ ପରି ପଦାର୍ଥରେ ନିର୍ମାଣ କରିବାରେ ଲାଗିଛନ୍ତି ମୂର୍ତ୍ତି ସେତିକି ନୁହେଁ ସେ ପେନ୍ସିଲ୍ ମୁନକୁ ମଧ୍ୟ ଏହି କଳାରେ ସାମିଲ କରିଛନ୍ତି ସରୁଆ ପେନ୍ସିଲ୍ ମୁନକୁ ସୂଚୀରେ ଖୋଳି ସେ ଯେପରି ଗଣେଶ ମୂର୍ତ୍ତି କରିଛନ୍ତି ତାହା ଯିଏ କେହି ବି ଦେଖିବ ଆଶ୍ଚର୍ଯ୍ୟ ହେବ ସେହିପରି ଖଡ଼ି ଅଦା ଗୁଆ ଗହମ କୋଇଲା ଔଷଧ ବଟିକା ବ୍ୟାଟେରୀ ଆଦିରେ ମୂର୍ତ୍ତି କରି ନିଜର କଳାକୁ ପ୍ରତିପାଦନ କରାଇଛନ୍ତି ସେ ଗଣେଶ ସହିତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଦୁର୍ଗା ତିରୁପତି ବାଲାଜୀ ଆଦି ଦେବଦେବୀଙ୍କର ମୂର୍ତ୍ତି ମଧ୍ୟ କରିଛନ୍ତି ସେ ଦୀର୍ଘ 20 ବର୍ଷ ହେଲା ଏଇ କଳା କରି ଆସିଛନ୍ତି ସେ ବହୁତ ବହୁତ ସାବୁନରେ ଆଉ ବୋତଲରେ ସବୁ କଳା ବି କରନ୍ତି ଆମକୁ ଦେଖିବାକୁ ବି ଭଲ ଲାଗେ ତ ହସ୍ତକାମ କରିବା ବହୁତ ଭଲ ବି କରନ୍ତି ତାଙ୍କ କଳା ଅଛି ଭଲ କରନ୍ତି 35 ବର୍ଷ ବୟସ୍କ ଏଲ ଈଶ୍ୱର ରାଓ ବାପା ତାଙ୍କର ଅବସରପ୍ରାପ୍ତ ରେଳବାଇ କର୍ମଚାରୀ ପିଲାଟି ଦିନରୁ ସେ ବିନା ଗୁରୁରେ ହସ୍ତକଳାର କାରୁକାର୍ଯ୍ୟ ତିଆରି କରିବାରେ ଲାଗିଛନ୍ତି ନିଜ ମନକୁ ମନ ବିଭିନ୍ନ କାରୁକାର୍ଯ୍ୟ କରି ନିଜର ଦକ୍ଷତାକୁ ବୃଦ୍ଧି କରିବାରେ ଲାଗିଛନ୍ତି ଆଉ ବର୍ତ୍ତମାନ ସେ ଜଣେ ଭିନ୍ନ ଶିଳ୍ପୀ ଭାବେ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି ସେ ଯୁକ୍ତ 3 କଳାରେ ଡିଗ୍ରୀ ପରେ ରାଜ୍ୟ ହସ୍ତଶିଳ୍ପ ପ୍ରତିଷ୍ଠାନରେ ପଥର ଖୋଦେଇ କାରୁକାର୍ଯ୍ୟ ଉପରେ ପ୍ରଶିକ୍ଷଣ ନେଇଛନ୍ତି ହେଲେ ବିଭିନ୍ନ ପଦାର୍ଥରେ ମୂର୍ତ୍ତି କରିବା ନିଶା ଥିବାରୁ ସେ ସେହି ଅନୁଷ୍ଠାନରେ ବିଭିନ୍ନ ପଦାର୍ଥ ଓ ଧାତୁ ଉପରେ ସୂକ୍ଷ୍ମ ଖୋଦେଇ କୌଶଳକୁ ମଧ୍ୟ ହାସଲ କରିଛନ୍ତି ଇଏ ଗୋଟେ ନିଶା ଆଜ୍ଞା ଏଇଟା ମୁଁ ଯେଉଁ ମାନେ ଯାହାକୁ ଦେଖିବି ମାନେ ଦେଖନ୍ତୁ ଆଜ୍ଞା କୋଇଲା ହଉ କି କୋଇଲା ମଞ୍ଜି ହଉ କି ଚାଉଳ ହଉ ଯାହା ବି ହଉ ତାକୁ ଗୋଟେ ଦେଖିଲେ ମାନେ ମୋର ଗୋଟେ ମାନେ ହାତ ରହିବନି ତାକୁ ଗୋଟେ କେଞ୍ଚିବା ଆରମ୍ଭ କରିବା ସେମିତି ରହିଯାଇଛି ନିଶାଟା ଆଉ ଏସବୁ ମୂର୍ତ୍ତି ତିଆରି କରି ଘରେ ସଜାଇ ରଖିବା ସାଧାରଣ ଚିତ୍ରଶିଳ୍ପୀ ବା ମୂର୍ତ୍ତିକର ପକ୍ଷରେ ସମ୍ଭବ ହେବ ନାହିଁ ହେଲେ ଏହି ବୟସରେ ଈଶ୍ୱର ରାଓ ଏପରି କରିବା କିଛି କମ୍ କଥା ନୁହେଁ କହିବାକୁ ଗଲେ ଏକ ଭିନ୍ନ କଳାର ଏକ ଅଭିନ୍ନ କଳାକାର ହେଉଛନ୍ତି ଏଲ୍ ଈଶ୍ୱର ରାଓ